नमस्कार दर्शक बंधु, दर्शक बंधु आज आम सत्यपथ में शुणा हाथी को हरला चढ़ई। आज्ञा हाथी की हरला चढ़ई इड़ बड़ जीव को कौन चढ़ई हर हरदेव कहीं हर पार हाथी चल चल जाऊँ चढ़ई उड़ी उड़ी आस खुंपी मारद। अच्छा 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 रही जाओ रही जाओ ठीक तुम कौन कौन करमी ये कहीं हरब ये कहले कहीं ऊपर भी खुंपी खुंपी मारिदेव। सतरे दर्शक बंधु हाथी को केमी चढ़ई हरब आज कहानी भितर अच्छी ता पूर्व आसतु टे सत्यपथ आड़े आम से सत्यपथ रास्तार देकर आम आगामी जीवन को सुंदर करवा कहीं आरे मन भाई कहीं समय बाकी अच्छी जीवन जीवन बेल थाऊ थाऊ होई भाषा बधान बेल थाऊ थाऊ होई भाषा बधान सत्य पथे धर्म पथे गेनी जाओ प्रभु मते सत्य पथे धर्म पथे गेनी जाओ प्रभु मते कृपा कर भाव ग्राही रे मन बाई काही की हेउ हाई पाई रे मन बाई काही की हेउ हाई पाई रे मन बाई काही की हेउ हाई पाई। गोटे चढ़ईटे से चढ़ईटे तार गोटे बसा करी से बसारे कुनी कुनी शावक मान पक्षी छुआ दीटा अच्छा माँ चढ़ईटी सुदूर को जाइए आने ता पिला मानक पाई खाद्य खाद्य आणिके आसला बेले टिके थकी जाइछि गोटिए गछ पाखरे टिके से बसी गला हटात तो कौन हला के जानी ता थंटरे धरितिबा खाद्य टी तार से जो दानाटा धरितिला जा ता पिला पाई आनिछि आज्ञा से गछर कोरड भितरे गळी पइला जितने गछरे गळी पइला चढ़ई टी गु गला देख दि दि मोर दानाटा जो दे पड़गला खाद्यटा से दि दीटा छुआ मु छाड़ी आई गछ शुणिला निकल ओ एडे बड़ गछटा ये चढ़ई कह दि मुक गच कि कहलानी सी पुणी कहला कहला ए तुम वृक्ष देवता आरे मो खाद्यटा दे दि मुझी मुता भर आनी पारूनी एमती गोटे है ता भर पड़ी जा मत टे दि गछ कि शुणलानी से थे कहला दी थर कला तीन थर कला गचर कौन फरक पड़ी ए चिंता कला चढ़ई। अच्छा ये गछ शुणिलानी गछ को किए हईराण कर गछ को किए काट मनीष से कौ मनीष आज्ञा काठुरिया हाँ से किए ना काठुरिया जी काठ काटती जी बढ़ई जहाँ को कहुए जी गच को काटती कहला अच्छा ताकू गले सी आसिक गचर यही सैडटा टे काटे काटिदे मो खाद्य बाहरी पड़ो मुकर पल कौन अच्छी चढ़ईटा जाकर से जो बढ़ई जी करतरे काटूँ पिंडा उपर टे बसिके किचिरी मिचिरी टे गला बढ़ई टे अन कहे कौन है चढ़ई भी कथा कहला आप कह चढ़ई भी कथ कहीं आज्ञा कथ कहबनी मिठू जी कथ कह चढ़ई कहीं कथ कहबनी आम बुझीपा बोली ना चढ़ई कहला आज्ञा मु खाद्य आणिक आसूली मो खाद्यटा गचरे गली पड़ा गोटे एमती जगार जे मुझे आनी पारूनी आपन टे से जा गचटा टे का दिंदे मोर खाद्यटा बाहरता मुझे नहीं पलांती मो पिला बड़े गला ए जा सियाड़े आईला गोटे एड़ी टे चढ़ई मुझे आप गोटे गचटा को आनबी जा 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 जाठ जा मन भारी टे दुख है कहे भल लोक नुह मो कथा टे दरदी टे शुणिलानी सी उड़ी उड़ी कहला ये बढ़ई की भी पानी दरकारे आपको किए आपको दंड दब ना राजा देवे
राजा दंड देवे ना नहीं यही कथा चिंता करी से चढ़ई चिंता करूँ आज्ञा क्या जीवन में कम आंकवानी कथा सर आपड़ निश्चित बुझीपारे जे चढ़ई भी हारा बाला नुह सी कौन कह वृक्षर कथा कह मने मने भाविण बड़े मो कथा को न शुणिला जान बड़े मो कथा को न शुणिला जान बड़े मो कथा को न शुणिला जान सबुठार महाराजा अटंती श्रेष्ठ ताहा पाखे जनाइबी मोर कष्ट कथा चिंता करी चढ़ई उड़ी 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 जाई राजा पाखे बसीगला राजा बोचंद गोटे सिंहासन उपर बसी चढ़ईटी जाई किचिर मिचिर है पुणी राजा को किसी कह चाहला राजा देखले गोटे चढ़ईटीए कौन कहचु एटिक चढ़ईटी तू कौन कथा कहू कहला आज्ञा गुहारी नहीं कि आई आप समस्त राजा आपण हूँ श्रेष्ठ गच्छ मो कथा शुणिला ना आउ गच्छ कथा कह बढ़े सीए मो कथा शुणिला ना आपन टी से बढ़े कि ना टे दंड दिंतना तो डाक तो टे राजा कह कौन तू गोटे कथा कहू तू गोटे चढ़ईटा कहू तो कथा मुझ क्या दंड देवी क्या दंड देवी आउ मु राजा राजा को तू गोटे एत सहजे भाभी देचु जा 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 तो कथा किसी शुणी हेनी मु तो भाई जी गोटे बड़े कि जा दंड देवी चढ़ई से पाचेरी उपर बस भाविला कला अच्छा मु छोटिया जीवटा बोली कौन मो कथा कई शुणबे नी ये गच्छ शुणिला शुणिलानी न शुणु किंतु सी बड़े भी शुणिलानी न शुणिले राजा तक डरे से बड़े जाए काटे मुझे जान ना तेल किए राजा ये राजा को भी गोटे पाने दबाक पड़ब कौन कले ये राजा केमी हराण हम चिंता करारी बसिक पचेरी उपर बस भावुची भावुची कौन करी छुआ दीटा मोर मत अपेक्षा कर माँ केत खाद्य आणिक आस दर्शक बंधु जो माँ जड़े हो जाए से चढ़ई हौ से पशु हौ से पक्षी हौ से मनीष हौ गोटे मातृत्व आसला भितर गोटे विचार पर जाए कि भी से कर आज चढ़ई हार मानु ना ना ये कहले बोली मुझे थे जी केत बाटर खाद्य आणिकी देवी मुझे परिश्रम कर खाद्य आनी जदि मो असावधानता जो गचर गोटे कोरड़ भितर गोटे गातटा अच्छी ता भर पड़गला टी मत सा मुकरी मो कथा ये बुझे यही समय कौन है ना गोटे हाथी उपर महुत बसिक राजा घर पाख गला चढ़ई मुंडे के बुद्धि देखु चढ़ई भाविला अच्छा ये राजा कौन ये हाथी बस बुलाक जीव कि जदि ये कथाटा हम आई महूत अच्छी मुझे ताकू कह कह राजा जो बसिक तु एमती करूँ ये चिड़े देवु टे हाथी की हाथी फोपाड़ दब देखो आडु गोड़ हाथ भांगू पर को साकले कौन राजा है पर उपकार शिखनी यही कथा चिंता करी पुणी जा पहुँचला कौटी चढ़े पहुँचला माउंत पाखे माउंत को भी जा किचिरी मिचिरी किचिरी मिचिरी कर माउंत को तार भाषा कह पकला कहला माउंत महाराज मुझे तुम पाखक आई थी मोर दुखटा टी शुण माउंत आगे कहला अच्छा तू चढ़ईटा तो कथा मुझे शुणी कौन कहू कह ना जाच पुणे मूल रू बखाणीला मुणिकी आऊली खाद्य मोर पड़गला मुली बड़े पाखक बड़े मत एम गाड़ी कला गाड़ी कर सारापर मुझे राजा पाखक ये राजाटा समस्त श्रेष्ठ समस्त कथा बुझा कथा समस्त जी जार भूल कर दंड दवा कथा राजा भी मो कथा शुणिलानी मुझे गोटे कथा कह राजा जो आसना बस तुम्हें एमती चिड़े दब ये हाथी की सीए कौन कर फोपाड़ी देव राजा आगे पढ़ू तापर मुझे आस कह मो कामटा कलुनु बोली पढ़िलु देख लु तो माऊ तो कहला आउ कौन ना ये राजा घरे मुऊ तो अच्छी मुरी कदर तू गोटे एड़ी टी चढ़ईटा तू गोटे कौ गचर मूल जे
ମୁଁ ଯିବି ରାଜାଙ୍କୁ ଫୋପାଡ଼ି ଦେବା ପାଇଁ। ଯା ହଟିଠୁ, ରାଗିଲା ବହୁତ, କିନ୍ତୁ ସେ ରାଜାଙ୍କ ଉଆସ ଭିତରୁ ଚଢ଼େଇ ଯାଉନି। ଯେମିତି ହେଲେ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେବ, ଅର୍ଥାତ୍ ମୁଁ ହାରିବିନି, ଶେଷ ପର୍ଯ୍ୟନ୍ତ ମୁଁ ମୋ ଜିଦି ବା ମୋ ଲଢ଼େଇରେ ମୁଁ ନିଶ୍ଚିତ ଜିତିବି। ଏଇ ଚିନ୍ତା କରି ଏବେ ଭାବିଲା, ଏଗୁଡ଼ା ମଣିଷ ଗୁଡ଼ା ଭଲ ଲୋକ ନୁହଁ, ହାତୀଟା ତ ଭଲ, ପଶୁଟା କର୍ମ କଥା ଶୁଣିବନି। ଏଇ ଚିନ୍ତା କରି ଯେମିତି ମାହୁଁ ତ ଯାଇଛି ରାଜାଙ୍କ ପାଖକୁ ଭିତରକୁ, ଏବେ କ'ଣ କଲା, ହାତୀ ପିଠିରେ ଯାଇ ଟିକେ ବସିଗଲା। ପୁଣି ଟିକେ କିଚିରି ମିଚିରି କଲା। ହାତୀ କଲା, କିଏ ବେରେ ମୋ ଉପରେ ବଇଛି ଗୋଟେଇ? ତା କାନ ପାଖକୁ ଟିକେ ଗଲା, କହିଲା ମୁଁ ଟିକେ ଆଇଛି ଚଢ଼େଇଟା। କହିଲେ କ'ଣ କହୁଛୁ? ନା ମୋ କଥା ଟିକେ, ମୋ ଦୁଃଖ ଟିକେ ବୁଝ। ଇଏ ମଣିଷମାନେ ସିନା ମୋତେ ହଇରାଣ କଲେ, ତୁ ତ ଗୋଟିଏ ମୋ କଥା ଟିକେ ଶୁଣୁ। ଇଏ ତୋ ମାହୁଁତକୁ ବି କହିଲି, ସିଏ ମୋ କଥା ଶୁଣିଲାନି। ଯେମିତି ଏଇନା ଦୁଇ ଜଣ ଯାକ ଆସି ତୋ ପିଠିରେ ବସିବେ, ତୁ ଏମିତି କରିବୁ ଯେ ଦୁଇ ଜଣଙ୍କୁ ପକାଇଦେବୁ। ହାତୀ ତାଙ୍କୁ କହୁଛି, କହିଲେ ମୁଁ ହିଁ ଅଟେ ଗଜ ରାଜ ସତୀରେ ମୋର, ସାମାନ୍ୟ ପକ୍ଷୀ ରଖ ଉପଦେଶ ତୋର। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ନିରାଶରେ ପକ୍ଷୀ ଗଲା ପିମ୍ପୁଡ଼ି ପାସେ, ସାହାଯ୍ୟ କରିବ ମୋତେ ଆସିଛି ପାସେ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ଯେତେବେଳେ ମନା କରିଦେଲା ହାତୀ, ଏ ଯା ଛୋଟିଆ ଗୋଟିଏ ପକ୍ଷୀଟା, ମୁଁ ଗଜରାଜ, ମୋ ଶକ୍ତି ଦେଖେଇଛୁ, କେଡ଼େ କେଡ଼େ ବଡ଼ ଲୋକଙ୍କୁ ମୁଁ ପାଦ ପକେଇଲେ ଚାପିଦେବି, ତୁ ଗୋଟେ ଏଡ଼ିକି ଟିକେ ପକ୍ଷୀଟା ଆସିକିରି ମୋତେ କହୁଛୁ ମୁଁ କାଳେ ରାଜାକୁ ମହନ୍ତକୁ ଫୋପାଡ଼ିଦେବି, ତାଙ୍କୁ ତଳେ ପକେଇକିରି ତୋ ଯା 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 ପଳା। ହାତୀ ପାଖରୁ ନିରାଶ ହୋଇକି ଫେରିଲା, କହିଲା ହାତୀକି ବି ପାନେ ଚଢ଼େଇବାର ଅଛି। ଇଏ ହାତୀ ନିଜକୁ ଗଜରାଜ ଶକ୍ତି ଦେଖାଉଛି, ଆମର ଆଉ ଭଗବାନ ଆମକୁ ଆଉ ଶକ୍ତି ଦେଇନାହାନ୍ତି। ଏ କଥା ଚିନ୍ତା କରି କହିଲା, ହାତୀକି କିଏ ମାରିବ, ହାତୀ କାହା ଦ୍ୱାରା ବସ ହବ? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ସେ ପକ୍ଷୀ ମୁଣ୍ଡରେ କେତେ ବୁଦ୍ଧି ଦେଖିଲେ, ଗଲା ଗୋଟେ ପିମ୍ପୁଡ଼ି ପାଖକୁ, କହିଲା ହାଇ ଏଇ ହେଉଛି କଥା। ପିମ୍ପୁଡ଼ିଟାକୁ କହିଲା, ହାତୀ ସିନା ବଡ଼ ବଡ଼କୁ ଚାପିଦେବ, ପିମ୍ପୁଡ଼ି ତୁ ତ ତା ଶୁଣ୍ଢ ଭିତରେ ପଶିକିରି ଏମିତି କାମୁଡ଼ିବୁ, ଏମିତି କାମୁଡ଼ିବୁ, ଇଏ ଛଟପଟ ଛଟପଟ ହେବ, ଅଟୋମେଟିକ୍ ତା ଉପରେ ଯେଉଁ ରାଜା ଆଉ ମାହୁତ ହୋଇଥିବେ ସିଏ ପଡ଼ିଯିବ, ପଡ଼ିଗଲେ ମୁଁ ଯାଇ ସେହି ସମୟରେ ରାଜାକୁ କହି ଦେଖିଲୁ ଦେଖିଲୁ ମୋତେ ହଇରାଣ କରିଛି ପାଇଲେ ତ, ଅଟୋମେଟିକ୍ ରାଜା ମୋ କଥା ବୁଝିକି ସେ ବଢ଼େଇକି କହିବ ଦଣ୍ଡ ଦେବ, ବଢ଼େଇ ସେ ଦଣ୍ଡ ଯେମିତି ପାଇବା ପାଇଁ ଚାହିଁବ ବଢ଼େଇ ଯିବ ସେଇ ବୃକ୍ଷ ପାଖକୁ, ବୃକ୍ଷ ମୋ ଫଳ ଦେଇଦେବ ବା ମୋ ଖାଦ୍ୟ ଦେଇଦେବ, ମୁଁ ନେଇକିରି ଉଡ଼ିଯିବି। ପୁମ୍ପୁଡ଼ି କହିଲା, କେହି ତୋ କଥା ମାନିଲେନି, ତୁ ଆସିଲୁ ଶେଷରେ ମୋ ପାଖକୁ। ପୁମ୍ପୁଡ଼ି ବି ତା କରାମତି ଦେଖେଇଲା, କହିଲା ଆଉ କ'ଣ, ଇଏ ତୋ କଥା ଗଛ ଶୁଣିଲାନି, ତୋ କଥା ବଢ଼େଇ ଶୁଣିଲେନି, ତୋ କଥା ରାଜା ଶୁଣିଲେନି, ତୋ କଥା ମାହୁଁ ତ ଶୁଣିଲେନି, ତୋ କଥା ହାତୀ ବି ଶୁଣିଲାନି, ଆଇଲୁ ମୋ ପାଖକୁ, ତୁ ଭାବୁଛୁ ମୁଁ ତୋ କଥା ଶୁଣିବି, ଯା ଆଇଲା ମୋତେ କହିବା ପାଇଁ, ମୁଁ ହାତୀ ଶୁଣ୍ଢରେ ପଶିବି, ମୁଁ କାଇଁ ଯିବି ତୋ କଥାରେ, ମୁଁ ଯିବିନି, ଯା ଗଦୁ। ଏତେବେଳେ ପର୍ଯ୍ୟନ୍ତ ଦୟାରେ ସେ ଚଢ଼େଇ ବୁଝାଉଥିଲା, ସମସ୍ତଙ୍କୁ ଦୟାକରି ବିନୟ ଦେଇକରି କହୁଥିଲା, ଆଜ୍ଞା ମୋର ଟିକେ ଖାଦ୍ୟଟା ଯାଇଛି, ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଲୋକଙ୍କ ପାଖରେ ଟିକେ ଚୁପ୍ ରହୁଥିବେ, ହଁ ଜଣେ ତ କହୁଛି ଆଉ ବଡ଼ ବୋଲି ମୁଁ ସମ୍ମାନ ଦେଉଛି, ଜଣେ କହୁଥିବେ, ଦେଖିବେ ଛୋଟ ପିଲା ବି ଆପଣଙ୍କୁ ନାଲି ଆଖି ଦେଖେଇବେ, ଆଜ୍ଞା ସେମିତି ହେଉଛି ଆଉ ପୁରା। ଯଦି ଆପଣ ତାଙ୍କୁ ଆପଣଙ୍କର ଫଣ୍ଡଟା ଦେଖେଇନାହାନ୍ତି, ଆପଣଙ୍କ କଥା କେହି ଶୁଣିବେନି। ଆଜି ଚଢ଼େଇ ଯାଇନି ସମସ୍ତଙ୍କୁ କହି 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 କହିକି ଯାଉଛି, କେହି ଶୁଣିଲେନି, ଏ ଛୋଟିଆ ପିମ୍ପୁଡ଼ିଟା କହୁଛି ହଁ ଯା ମୁଁ ତୋ କଥା କିଏ ରଖିବ। ଏବେ ରୁଦ୍ର ରୂପ ଧାରଣ କଲା ଚଢ଼େଇ, କଲା ଏ ଜାଣିଛୁ, ଆରେ ଭଗବାନ ଦେଇଛନ୍ତି ମୋତେ ଶକ୍ତି, ହାତୀ ରାଜା ମାହୁଁ ତର ନକରେ କ୍ଷତି। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। କିନ୍ତୁ ତୋତେ ଧରି ମୁଁ ହିଁ ମୋର ଥଣ୍ଟରେ, ମାରି ଖାଇଦେବି ଯିବୁ ମୋର ଗର୍ଭରେ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ପିମ୍ପୁଡ଼ି କଥା ଯେତେବେଳେ ଚଢ଼େଇ ଶୁଣିଲା, ଚଢ଼େଇ ପୁରା ମନ ଭିତରେ କ୍ରୋଧିତ ହୋଇଗଲା। କହିଲା, ଆରେ ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୁଁ ସିନା ଇଏ ଗଛର କି ହାତୀର କି ମାହୁଁତର କି ରାଜାର କି ବଢ଼େଇର କିଛି କ୍ଷତି କରିପାରିଲିନି, କିନ୍ତୁ ତୁ ତ ଜାଣିଥିବୁ ତୋ ଠାରୁ ମୁଁ ବଡ଼ ନା, ମୋ ଥଣ୍ଟରେ ତୋତେ ଏମିତି ଖାଇଦେବି ତୁ କୁଆଡ଼େ ଯାଇ ବି ପାରିବୁନି, ମୋ ପେଟ ଭିତରେ ରହିବୁ। କହିକିରି ଯେତେବେଳେ ତା ଉପରକୁ ଗଲା ଝାମ୍ପିବା ପାଇଁ, ଏ ପିମ୍ପୁଡ଼ି ଗଲା ଟିକେ ରହିଯା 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 ଯା, ଆରେ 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 ମୋତେ ମାନା ମାରନା ନା, ଯିବୁ କି ନାହିଁ ମୋତେ କହ, ତୋ ହାତୀ ପାଖକୁ ଯିବୁ କି ନାହିଁ, ତା ଶୁଣ୍ଢ ଭିତରେ ପଶିବୁ କି ନାହିଁ। କହିଲେ, ଯିବି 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 ନା, ଚାଲ ତୁ ଆଗେ ଆଗେ ଚାଲ ମୁଁ ଯାଉଛି। ଏବେ ପିମ୍ପୁଡ଼ି ଚାଲିଲା, ପିମ୍ପୁଡ଼ି ଯେତେବେଳେ ହାତୀ ପାଖକୁ ଯିବା ପୂର୍ବରୁ ଆଉଛି ପିମ୍ପୁଡ଼ି, ଇଏ ଚଢ଼େଇ ଯାଇକିରି ହାତୀ ପିଠିରେ ଟିକେ ବସିଗଲା। କହିଲା, ଗୋଟେ ପିମ୍ପୁଡ଼ି ଆଣିଛି, ତୁ ଦେଖିପାରିବୁନି, ତୋ ଗୋଡ଼ରେ ଚାପି ବି ପାରିବୁନୁ, କିଛି କରିପାରିବୁନୁ, ତୋ ଶୁଣ୍ଢ ଭିତରେ ପଶି ଏମିତି କାମୁଡ଼ିବ ଏମିତି କାମୁଡ଼ିବ, ତୁ ଛଟପଟ ହେଇକି ସେଠି ପଡ଼ିବୁ ରହିଦା। ପିମ୍ପୁଡ଼ି ଯେମିତି ଆସି ହାତୀ ପାଖରେ ବସିଲା, ହାତୀ କହିଲା, ରହିଯା ରହିଯା, ଦେଖନ୍ତୁ ଏଡ଼େ ବଡ଼ ହାତୀ ସେ, କହିଲା ରହିଯା ରହିଯା କ'ଣ କରିବୁ, ଆରେ ତୁ କାହିଁ ମୋ ଶୁଣ୍ଢ ଭିତରେ ବସିବୁ ନା, ତୁ କାହିଁକି ଚଢ଼େଇ କଥା ମାନିଲୁନୁ ନା, ମାନିବି ମାନି ମାନିବି ନା, ହାରିଲି ହାରିଗଲି ମୁଁ ଚଢ଼େଇ ତୋ ପାଖରେ, ତୋ ବୁଦ୍ଧିକି ମୁଁ ମାନିଲି, ଅପେକ୍ଷା କର ମୁଁ ଏଇନା ଏ ରାଜା ଆଉ ମାହୁନ୍ତକୁ ଆଉ ଟିକେ ପରେ ଫୋପାଡ଼ିଥିବି ତଳକୁ। ଯେମିତି କହିଦେଲା ଟିକେ ହାତୀ, କହିଲା ମାହୁନ୍ତ ମହାରାଜ ଏବେ ତମେ ଦୁଇ ଜଣ ତଳେ ପଡ଼ିବ, କାହିଁକି ନା ଚଢ଼େଇ ଚଢ଼େଇ ମୋ ପିଠି ଉପରେ ବସିଛି, ଚଢ଼େଇ କହିଲା ହିଁ ସିଏ ନହେଲେ ପୁମ୍ପୁଡ଼ି ଛାଡ଼ିଦେବ, ପୁମ୍ପୁଡ଼ି ଯଦି ଭିତରେ ପଶିଗଲା ମୁଁ ତ ଅଟୋମେଟିକ ପଡ଼ିବି ଛଟପଟ ହେବି, ତାପରେ ତମେ ତଳେ କ'ଣ ପଡ଼ିବ, ମରିବ ବି, ମୋର ଆଉ କ'ଣ କହିବାର ଅଛି। ଆରେ ମାହୁନ୍ତ କହିଲା, ଅପେକ୍ଷା କରେ ଅପେକ୍ଷା କରେ, ଆରେ ଏଇ ଗୋଟେ କଥା, ତୁ ଟିକେ ରହିଯା ରହିଯା, ମୁଁ ଟିକେ କହୁଛି ରାଜାଙ୍କୁ, ମୁଁ ଟିକେ କହୁଛି, ଏ ଚଢ଼େଇ ତୁ ଟିକେ ରହିଯା। କହିଲା, ଆଉ ରାଜା ମହାରାଜ ହାତୀ ବା ଚଢ଼େଇ କଥାରେ ହାରି ସାରିଲା, ଯଦି ସିଏ ଚଢ଼େଇ କଥା ନ ମାନିବ ତା ଶୁଣ୍ଢ ଭିତରେ ପୁପୁଡ଼ି ପଶିଯିବ, ଇଏ ହାତୀଟା କ'ଣ କରିବ ନା, ତଳେ ପଡ଼ିକି ଛଟପଟ ହେବ, ଆପଣ ପଡ଼ିବେ ମୁଁ ପଡ଼ିବି, ଆପଣ ଟିକେ ମାନନ୍ତୁ ଏ ଚଢ଼େଇ କଥା ଟିକେ ମାନନ୍ତୁ। ରାଜା କହିଲେ, ଏ ତୁ ଚିନ୍ତା କରନା ଚିନ୍ତା କରନା, ଟିକେ ଅପେକ୍ଷା କରେ ଅପେକ୍ଷା କରେ, ମୁଁ ଏବେ ତୋ କଥା ବୁଝିବି। ମୁଁ ଯାଇକିରି ସେ କାଠୁରିଆକୁ ଖବର କଲେ ବା ସେ ଯେଉଁ ବଢ଼େଇକି, କହିଲେ ରାଜା କହିଲେ, ଯା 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 ତାକୁ କିଏ ଡାକିକି ଆଣ ତୁରନ୍ତ, ସେ ବଢ଼େଇ ମୋ ପାଖକୁ ଆସିବ। ଗଲେ ଯାଇକିରି ବଢ଼େଇ ପାଖରେ ପହଞ୍ଚିଲେ, ଖବର ଦେଲେ, ତୁମକୁ ନିର୍ଦ୍ଦେଶ ଅଛି ରାଜାଙ୍କ ପାଖରେ, ସାଙ୍ଗେ ସାଙ୍ଗେ ଏବେ ଆସିକିରି ରାଜାଙ୍କୁ ଦେଖା କର, ବଳବାନ ବିରାଟ ଗଜରାଜ ଶକ୍ତି ଅଛି, କିନ୍ତୁ ହାତୀ ପିଠି ଉପରେ ଚଢ଼େଇ ବସିଯାଇ କହିଲା, ଏତେବେଳ ପର୍ଯ୍ୟନ୍ତ ମଣିଷମାନେ ସିନା ବିଶ୍ୱାସଘାତକତା କରନ୍ତି, ସେମାନେ ମୋତେ ବୁଝିପାରିଲେନି, ମୋର ସାମାନ୍ୟ ଚଢ଼େଇ, ତୁ ବି ଟିକେ ମୋ କଥା ବୁଝିଲୁନୁ, ତୁ ଗୋଟାଏ ଦହାଡ଼ ମାରିଥିଲେ, ତୁ ଗୋଟାଏ କଥା କହିଥିଲେ ରାଜା ତୋ କଥା ମାନିନଥାନ୍ତା, ମାହୁନ୍ତ ତୋ କଥା ମାନିନଥାନ୍ତା, ଚଢ଼େଇ ବୋଲି ତୁ ମୋତେ ହେୟ ଜ୍ଞାନ କରିଦେଲୁ, କିନ୍ତୁ ମୋତେ ବି ଜଣା ଅଛି ତୋର ମର୍ମ କେଉଁଠି ଅଛି, ତୋତେ ଆଉ କେହି ମାରିଲେ ହେବନି, ଇଏ ମାହୁନ୍ତ ଯେତେ ବି ତୋତେ ତେଣ୍ଟା ମାରୁ କିନ୍ତୁ ତୁ ସହଜେ ଶୁଣିବୁନୁ ତା କଥା, କିନ୍ତୁ ସାମାନ୍ୟ ପୁମ୍ପୁଡ଼ିଟା ଯଦି ତୋ ଶୁଣ୍ଢ ଭିତରେ ପଶି କାମୁଡ଼ିଦେବ ତୁ ଛଟପଟ ହେଇଯିବୁ, ମୁଁ ଜାଣିଛି ବୋଲି ମୁଁ ଯାଇକିରି ନେଇକିରି ଆସିଛି ପୁମ୍ପୁଡ଼ିକି। ତା କଥା ଶୁଣିକିରି ହାତୀ ହାରିଗଲା, ହାତୀ ହାରିଯାଇ ଯେତେବେଳେ ମାହୁନ୍ତକୁ କହିଲା, ତୁମେ ଯଦି ଏ ଚଢ଼େଇ କଥା ନ ଶୁଣିବ ତାହେଲେ ମୁଁ ତୁମକୁ ପକାଇଦେବି। ମାହୁନ୍ତ କହିଲା, ଅପେକ୍ଷା କରେ, ମୁଁ ରାଜାଙ୍କୁ କହୁଛି, ହେ ରାଜା ନ, ତୁମେ ଯଦି ଚଢ଼େଇ କଥା ନ ଶୁଣିବ ଆମେ ଦୁଇ ଜଣ ଯାକ ଏଇନା ପଡ଼ିବା। ରାଜା କହିଲେ, ଅପେକ୍ଷା କର, ଇଏ ଚଢ଼େଇ କଥାରେ ମୁଁ ଏଇନା ସେ କାଠୁରିଆ ବା ବଢ଼େଇକି ଡାକୁଛି। ଖବର କଲେ ବଢ଼େଇ ଟିକେ ଆସି ପହଞ୍ଚିଲା, ଚଢ଼େଇ ବସିଛି ସେଇଠି ଉଠିନି, ଯେତେବେଳେ ଆସି ବଢ଼େଇ ପହଞ୍ଚିଗଲେ, ଓହୋ ଇଏ ଚଢ଼େଇଟା ତାହେଲେ ଆସି ମୋ ନାଁରେ ଏଇଠି କମ୍ପ୍ଲେନ୍ ଗୋଟା କରିଦେଇଛି, ଗୋଟେ ଅଭିଯୋଗ ଦେଇଦେଇଛି। ରାଜା କହିଲେ, ଏ ଇଏ ଚଢ଼େଇ ତୁମକୁ କ'ଣ କହିଥିଲା, ତା'ର ଯେଉଁ ଖାଦ୍ୟଟା ସେଇଠି ଗଳି ପଡ଼ିଥିଲା ଗଛ ଭିତରେ, ତୁମକୁ ସିଏ ଆସି ଗୁହାରି କରିଥିଲା, ସେ ଗଛ କାଟିକିରି ସେଇଠି ଗୋଟେ କଣା କରିକିରି ତାକୁ ତା ଖାଦ୍ୟଟା ଦେବା ପାଇଁ କହିଥିଲା ନା କହିଥିଲା, କାହିଁ ଶୁଣିଲାନି, ଜାଣିଛ ମୁଁ ତୁମକୁ ଦଣ୍ଡ ଦେବି। ହେଲା, ଆଜ୍ଞା ନାଇଁ ମୋତେ ଦଣ୍ଡ ଦିଅନ୍ତୁନି, ସେଇଟା ସାମାନ୍ୟ କଥାଟା, ଏ ସାମାନ୍ୟ କାମ ପାଇଁ ଗୋଟେ କ'ଣ ଏତେ ବଡ଼ ଦଣ୍ଡ। କହିଲେ, ଏବେ ଯାଅ, ଆଜ୍ଞା ମୁଁ ଯାଉଛି, ବଢ଼େଇ ଏଇଠୁ ଗୋଟେ ତା'ର କରତ ନେଇକିରି, ଗୋଟେ ନିହଣ ନେଇକିରି, ଗୋଟିଏ ହାତୁଡ଼ି ନେଇକିରି ଆଗେ ଆଗେ ଚାଲିଲା ବଢ଼େଇ, ତା ପଛେ ପଛେ କିଚିରି ମିଚିରି କରିକିରି ଚଢ଼େଇ ଯାଉଛି।
ଚଢ଼େଇ ଯାଇ ଯାଇ ଗଛ ପାଖରେ ପହଞ୍ଚିଗଲା। ଯେତେବେଳେ ଗଛ ଦେଖିଦେଲା, କାଠୁରିଆ ଗୋଟିଏ ଲମ୍ବା କରତ ଆଣିଛି, ଗୋଟିଏ ନିହଣ ଆଣିଛି, ଗୋଟିଏ ହାତୁଡ଼ି ଆଣିଛି, କହିଲା କ'ଣ ମୋତେ କାଟିବ ନା କ'ଣ। ଚଢ଼େଇ କଥା ଏପର୍ଯ୍ୟନ୍ତ ସିଏ ଶୁଣିନଥିଲା, ସାମାନ୍ୟ ଭାବିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କାଠୁରିଆ ଯାଇକରି ପହଞ୍ଚିଗଲେ କହିଲେ, ଏ ଗଛ ତୁ କ'ଣ ଇଏ ଚଢ଼େଇର ଦାନା ତା ଖାଦ୍ୟ ରଖିଛୁ କି, ତାକୁ କ'ଣ ପାଇଁ ଦେଲୁନୁ? ନା ଏବେ ଦେଇଦେଉଛି, କାଟନା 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 ମୋତେ, ମୁଁ ତାର ଦେଇଦେବି। ଏବେ ଚଢ଼େଇକି ତା ଖାଦ୍ୟ ଦେଇଦେଲା ବୃକ୍ଷ। ଚଢ଼େଇ ନେଇ ଶାନ୍ତିରେ ଉଡ଼ି ଉଡ଼ିକିରି ତା ଗଛକୁ ପଳେଇଗଲା, ତା ନିଡ଼କୁ ପଳେଇଗଲା। ତା କୁନି କୁନି ଶାବକ ଦୁଇ ଜଣ ଅପେକ୍ଷା କରି ବସିଥିଲେ, ମୋ ମାଆ କେତେବେଳେ ଖାଦ୍ୟ ଆଣିବ, ଆମେ ଖାଇବୁ। ଯେତେବେଳେ ମାଆ ନେଇକିରି ସେ ବସା ଭିତରେ ଖାଦ୍ୟ ଦେଇଦେଲା, କିଚିରି ମିଚିରି କିଚିରି ମିଚିରି କରି ମାଆ ସନ୍ତାନମାନେ ପୁରା ଆନନ୍ଦରେ ଖାଉଛନ୍ତି। ଏଇଠି ଆଜ୍ଞା ଯିଏ ଲେଖକ କହୁଛନ୍ତି, କହିଲେ ଆପଣାର ଶକ୍ତିକୁ ଯେ ଚିହ୍ନି ପାରିବ ଜୀବନ ଲଢ଼େଇରେ ନ ହାରି ପାରିବ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ସାହସ ଧୈର୍ଯ୍ୟ ଭାବନା ଓ ସମର୍ପଣ ଶକ୍ତିର ମୂଳ ଧୁଆ ଅଟନ୍ତି ଯେ ଜାଣ। କହିଲେ କାହାର ତମ ଭିତର ଥିବା ଶକ୍ତିକୁ ତୁମେ ଚିହ୍ନି ପାରିନ ବୋଲି ତୁମେ ଅନ୍ୟ ଜାଗାରେ ହାରି ଯାଉଛ। ଇଏ ଚଢ଼େଇ ତା ଭିତରର ଶକ୍ତିକି ଚିହ୍ନି ପାରିଲା, ସେ ନିଜେ ଜାଣିପାରିଲା ଭଗବାନଙ୍କ ସୃଷ୍ଟିରେ ଇଏ ବିରାଟ ବିରାଟ, ମୁଁ ଛୋଟିଆ ହେଲେ ବି ମୁଁ ବି କିଛି କରିପାରିବି। ଏତେ ବଡ଼ ହାତୀକୁ ସେ ଚଢ଼େଇ ହରାଇଦେଲା। ଯଦି ଚଢ଼େଇ ଶକ୍ତିରେ ହାତୀ ହାରିଗଲା, ତ ତୁମ ଭିତର ଶକ୍ତିକି ତୁମେ କାହିଁ ଜାଗ୍ରତ କରୁନ? କଲେ ଶକ୍ତିର ମୁଖ୍ୟ କ'ଣ ନା ସାହସ, ତୁମ ଭିତରେ ସାହସ ଥିବା ଦରକାର। ଆଉ କ'ଣ ନା ଧୈର୍ଯ୍ୟ, ଧୈର୍ଯ୍ୟ ଥିବା ତୁମ ପାଖରେ ଦରକାର। ଆଉ କ'ଣ ନା ସମର୍ପଣର ଭାବନା ରହିବ, ମୁଁ କିଛି ବି କରିପାରିବି, ମୋ ଭିତରେ ଭଗବାନ ଶକ୍ତି ଦେଇଛନ୍ତି। ଯେଉଁଦିନ ତୁମ ଭିତରେ ଏଇ ଚିନ୍ତନ ଆସିଯିବ, ତୁମେ କେବେ ହାରିବ ନାହିଁ, ନିଜକୁ କେବେ ଛୋଟ ଭାବିବ ନାହିଁ, କେବେ ବି ଭାବିବନି ମୋ ଦ୍ୱାରା କାମ ହେଇପାରିବନି, ସବୁବେଳେ ଜିତାପଟ ତୁମର ହିଁ ହେବ। ଦର୍ଶକ ବନ୍ଧୁ, ସତ କଥା, ଇଏ ହାତୀକୁ ଚଢ଼େଇ ହରାଇଦେଲା, ଆଉ ଆମ ଭିତର ଯେଉଁ ଶକ୍ତିକି ଅଛି ଆମେ ଜାଣିପାରୁନାହାନ୍ତି ବୋଲି ଆମେ ଅନ୍ୟଠାରୁ ହାରିଯାଉଛନ୍ତି, ଆମେ କାହାକୁ ହରାଇ ପାରୁନାହାନ୍ତି। ଯେପର୍ଯ୍ୟନ୍ତ ଲକ୍ଷ୍ୟ ସ୍ଥିର, ସଂକଳ୍ପ ଦୃଢ଼ ଅଛି, କିଛି ବି ମୁଁ କରିପାରିବି, ଯେଉଁଦିନ ଏଇ ସଂକଳ୍ପ ତୁମ ଭିତରେ ଆସିଯିବ, ତାହେଲେ ନିଶ୍ଚିତ ତୁମେ କାମ କରିପାରିବ। ଆଉ ଅନ୍ୟ ଜଣେ କାମ କଲାବେଳେ ତୁମେ ତା ପଛଆଡ଼େ ଠିଆ ହେଇଥିବ, ତାହେଲେ ଯିଏ କାମ କରୁଛି ସିଏ ମଧ୍ୟ ତୁମଠାରୁ ଶକ୍ତି ନେଇ ଆଗକୁ ଯିବ। ଆଜି ଯେମିତି ଚଢ଼େଇ ଏ ପାଞ୍ଚ ଜଣକୁ ହରାଇକିରି ତା ଦାନା ନେଇ ତା ପିଲାଙ୍କୁ ଦେଇପାରିଲା, ଆମେ ମଧ୍ୟ କୌଣସି ବି କାମ କରିପାରିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜର ଶକ୍ତିକୁ ଜାଗ୍ରତ କରିପାରିନାହାନ୍ତି, ଅନ୍ୟମାନେ ତୁମକୁ ଛୋଟ ଭାବୁଥିବେ। ଶକ୍ତିକୁ ଜାଗ୍ରତ କରନ୍ତୁ, ଭଗବାନଙ୍କର ଅଂଶ ଆପଣ ନିଜକୁ ଭାବନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।